ମୋ ପିଲାଦିନର କଥା କହିବି। ମୋ ବାପା ଜଣେ ଚଢ଼େୟା ନାଟର ଗାୟକ ଥିଲେ। ପିଲାବେଳେ ସେ ମୋତେ ଅନେକ ସମୟରେ ବହୁତ ଗୀତ ଗାଆନ୍ତି। ଥରେ ସେ ଗୀତ ମାଧ୍ୟମରେ କହିଥିଲେ ଯେ ଚଢ଼େୟା ନାଟ ଶିଖେଇବା ପାଇଁ ଦୁଇ ଜଣ ତାଙ୍କର ଗୁରୁ ଥିଲେ, ଉସ୍ତାଦ। ଜଣେ ଥିଲେ ବୀରକିଶୋର ବିନ୍ଧାଣୀ ଆଉ ଜଣେ ବୃନ୍ଦାବନ ଦାସ। ବୀରକିଶୋର ବିନ୍ଧାଣୀଙ୍କର ଘରଟା ଆମର ଏଇ ଗୁଳାଗଡ଼ିଆ ଗୁଡ଼ଗୁଡ଼ିଆ ଗ୍ରାମ ପଞ୍ଚାୟତରେ ଆଉ ବୃନ୍ଦାବନ ଦାସଙ୍କର ଘରଟି ଛେଳିଆ ଗୋପବନ୍ଧୁ ନଗରରେ। କହିଲେ ଯେ ସେମାନେ ବହୁତ ଜ୍ଞାନୀ ଲୋକ ଥିଲେ। କ'ଣ ନା କଥା କଥା କରି ବସିକି ଏଇ ଆଖପାଖରେ ଯାହା ଲେଖନ୍ତି, ସେମାନେ ତାହା ଗୀତ ମାଧ୍ୟମରେ ପ୍ରକାଶ କରନ୍ତି। ଯେମିତିକି ଥରେ ବୀରକିଶୋର ବିନ୍ଧାଣୀ ଲେଖିଥିଲେ ଗ୍ରାମ ମାଳିକା। ଗ୍ରାମ ମାଳିକା ବୋଇଲେ ଯେ ଆଖପାଖରେ ଯାହା ଗାଁ ଅଛି, ତାକୁ ଦି ଅକ୍ଷର ବୋଧକ ସଂହିତା ଲେଖିଥିଲେ। କ'ଣ ନା ଗୋଟିଏ ପଙ୍କ୍ତି ତ ମୋର ମନେ ଅଛି, ଆପଣ ଅନୁମତି ଦେଲେ ତାହାକୁ ମୁଁ ପ୍ରକାଶ କରିବି ଯେ ତାର ଗୋଟେ ପଙ୍କ୍ତି ଥିଲା ଯେ ବଡ଼ସାହି ତାସୁଣି କୁଲା ଜେନାପୁର ମଥୁରା ବଇଁଚା ଖୁଣ୍ଟା ସ୍ୱର ଆରପଟା ଯୁଗଳ ପଟୁଆ ପଟିସାହି ମଥୁରା ବଇଁଚା ଖୁଣ୍ଟା ପୁରୀ। ତ ଏଇଗୁଡ଼ା ଗୋପବନ୍ଧୁ ନଗରକୁ ଯଦି ଯିବେ, ଏଗୁଡ଼ା ସବୁ ଗୋଟେ ଗୋଟେ ଗାଁ, ଯାହାର ମାନେ ହେଲା ଯେ ବଡ଼ସାହି ତାସୁଣି କୁଲା ଜେନାପୁର। ଜେନାପୁର କହିଲେ ଗୋପପୁର। ବଡ଼ସାହି, ଯେତେବେଳେ ମଥୁରା ଯାଉଛନ୍ତି କୃଷ୍ଣ, ସେତେବେଳେ ମା କହୁଛନ୍ତି, ତୋର ବଡ଼ ଭାଇ ବଳରାମକୁ ନେଇକି ତୁ ଯା। This is the meaning and this is the creativity of ଗ୍ରାମାଞ୍ଚଳର ଜଣେ କବି। ଏବଂ ତାଙ୍କୁ ସମର୍ଥିତ କରିବା ପାଇଁ ଥରେ ବୃନ୍ଦାବନ ସାର୍ ଯିଏ, ସିଏ ଲେଖିଛନ୍ତି, ସିଏ ଫୁଲ ମାଳିକା ଲେଖିଛନ୍ତି, ପୁଷ୍ପ ମାଳିକା, ଯେ ଯେତେବେଳେ ଗୋପପୁରରେ ପହଞ୍ଚିଛନ୍ତି ରାଧାଙ୍କ ପାଖରେ, ସେ କହୁଛନ୍ତି ଯେ ଚମ୍ପା ଗୋରି କିବା ମଲ୍ଲି କିବା ମଲ୍ଲି ସେବତୀ ଯାଇ ଦୁଇ ମଲ୍ଲି ମାଧବୀ ମାଳତୀ ନାମ କିବା ତାର ସେ ପ୍ରଭା ଗତି। ସେ this is the standard of a ଗ୍ରାମାଞ୍ଚଳ କବି। କିନ୍ତୁ ଦୁଃଖର ବିଷୟ, ତାହା ଆଜି ଲିପିବଦ୍ଧ ନାହିଁ କି ମୋ ବାପା ନାହାନ୍ତି କି ଚଢ଼େୟା ନାଟ ନାହିଁ। ତେଣୁ ଧନ୍ୟବାଦ ଦେବି, ଯଦି ଏଭଳିଆ ପ୍ରୟାସ ବସନ୍ତ ରାଉଳ ସାର୍ ଆରମ୍ଭ କରୁଛନ୍ତି। ଏ ଜିନିଷ ଯଦି ସେତେବେଳେ ଥାନ୍ତା, ହୁଏତ ଆମେ ଏଇ ଅମର ଗାଥା ଆମର ସାହିତ୍ୟ ପତ୍ରିକାରେ ଲିପିବଦ୍ଧ ହେଇକି ରହିଥାନ୍ତା। ଆଉ ଗୋଟେ କଥା କହିବି, ମୋ ବକ୍ତବ୍ୟ ସାରିବି। ପ୍ରତ୍ୟେକଟି କ୍ଷେତ୍ରରେ ପୃଷ୍ଠପୋଷକତାର ଆବଶ୍ୟକତା ଅଛି। ଏକୁ କଲମ ଏବଂ ଶାସନ ସବୁବେଳେ ଲଢ଼ିବେ, ସମାନ୍ତରରେ ଚାଲିବେ। କଲମ ଗୋଟେ ସମାଲୋଚନା କରିବ ଗୋଟେ ପଜିଟିଭ we ଆଉ ପ୍ରଶାସକ ତାକୁ ଗ୍ରହଣ କରିବ ପଜିଟିଭ we, ତେବେ ଯାଇ ସାହିତ୍ୟର ଉନ୍ନତି ସାଧିତ ହେବ। ଉଦାହରଣ ସ୍ୱରୂପ ଯଦି ମୁଁ କହିବି ଯେ ମୋଗଲ ସମ୍ରାଟମାନେ ସବୁବେଳେ ଭାଷା ସାହିତ୍ୟକୁ ପୃଷ୍ଠପୋଷକତା କରୁଥିଲେ। 1592 ମସିହାରେ ଆମ ଓଡ଼ିଶାରୁ ଜଣେ କବିଚନ୍ଦ୍ର ବିଶ୍ୱନାଥ ସାମନ୍ତରାୟ ପ୍ରେରିତ ହୋଇଥିଲେ ମୋଗଲ ଦରବାର। ଯଦି ଆମେ ସେଠୁ ପଳେଇ ଆସିବା, ତାପରେ ଦେଖିବା ପୃଷ୍ଠପୋଷକତା କଥା, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଠାରୁ ବଡ଼ ପୃଷ୍ଠପୋଷକ କେହି ନାହାନ୍ତି। ଏଇ ଯେଉଁ ଆମର ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଉତ୍କଳ ପ୍ରଭା, ଯୋଉଥିରେ ସେ ପ୍ରଥମେ ଆରମ୍ଭ କରିଥିଲେ ଯେ ଉତ୍କଳ ପ୍ରଭାରେ ଯିଏ ଲେଖିବ, ଲେଖା ଅନୁସାରେ ପାରିଶ୍ରମିକ ପାଇବ। ଏବଂ ଦ୍ୱିତୀୟରେ ସାର୍ ସୁଢଳଦେବ, ବାମଣ୍ଡା ବୋଲି ଗୋଟେ ଛୋଟିଆ ପ୍ରିନ୍ସଲି ଷ୍ଟେଟ୍, ସେ ଆରମ୍ଭ କରିଥିଲେ ସମ୍ବଲପୁର ହିତୈଷିଣୀ। ସେ ମଧ୍ୟ ପାରିଶ୍ରମିକ ଦେଉଥିଲେ। ସାର୍ଙ୍କୁ ଆଜି ଦେଖିଲା ପରେ ମନେ ପଡ଼ିଲା ଯେ ଆର୍ ଏନ୍ ସିଂଦେବ, ବିଗତ ଦିନରେ ଆମ ଓଡ଼ିଶାର ଯିଏ ଶାସକ ଥିଲେ, one of the best chief minister in Odisha, he was from that ବିଚ୍ଛିନ୍ନାଞ୍ଚଳ। ମୁଁ ଭାବୁଛି ଆପଣଙ୍କର ନିହାତି ବଂଶଧର ହେଇଥିବେ ଆର୍ ଏନ୍ ସିଂଦେବ, ଯିଏକି ଆଡପ୍ଟେଡ୍ ହେଇକି ଆସିଥିଲେ ତାଙ୍କ ମାମୁଁ ଘରକୁ ବଲାଙ୍ଗୀର ଏବଂ ସିଏ ତାଙ୍କ ପୃଷ୍ଠପୋଷକତାରେ ଆରମ୍ଭ କରିଥିଲେ ଚତୁରଙ୍ଗ। ଏମିତି ପୃଷ୍ଠପୋଷକତାର ଆରମ୍ଭ, ନିଶ୍ଚିତ ଭାବରେ ପୃଷ୍ଠପୋଷକତାର ଆବଶ୍ୟକତା ରହିଛି। କୌଣସି ପତ୍ର ପତ୍ରିକା ବିନା ପୃଷ୍ଠପୋଷକତାରେ ଆଗେଇ ଯାଇପାରିବ ନାହିଁ। ଗୋଟେ କଥା ଶେଷରେ କହିବି ଯେ ଆମେ ଶୁଣୁଥିଲୁ, ଯେତେବେଳେ ପାଠ ପଢୁଥିଲୁ, କିଏ ଜଣେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଟିଚର। ସେ ଗୋଟେ ଆହ୍ୱାନ ଦେଇଥିଲେ ଯେ ଓଡ଼ିଆ একটা ଭାଷା ନୁହେଁ। ଏହାର ଭୁକ୍ତଭୋଗୀ ମୁଁ। ଯେତେବେଳେ ମୋର ପ୍ରଥମ ଚାକିରି ଆରମ୍ଭ ଏବଂ ମୁଁ ପ୍ରାକ୍ଟିସ୍ ଆରମ୍ଭ କରୁଛି ଜେନେରାଲ ନର୍ସିଂ ହୋମରେ, ମୁଁ ଜଣେ ବଙ୍ଗାଳୀ ଲୋକର ଅପରେସନ୍ କରୁଛି। ମୁଁ ଅପରେସନ୍ ପରେ ପୋଷ୍ଟ ଯେତେବେଳେ ଦିନେ 2 ଦିନ ପରେ ଯାଇଛି ଦେଖିବା ପାଇଁ ଏବଂ ସିଏ ମୋତେ ବଙ୍ଗାଳୀରେ ସବୁବେଳେ କୁହନ୍ତି ଏବଂ ମୁଁ ବଙ୍ଗାଳୀ ବୁଝିପାରେ କିନ୍ତୁ କହିପାରେ, ମୁଁ ଓଡ଼ିଆରେ ଉତ୍ତର ଦିଏ। ତ ସେ ମୋତେ ଦିନେ କହିଲେ, ଆପଣ ବଙ୍ଗାଳୀ ବୁଝିପାରୁଛନ୍ତି ତ? ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ବଙ୍ଗାଳୀ ଓଡ଼ିଆ ପାଖାପାଖି ଭାଷା, ତେଣୁ ବୁଝିବାରେ କ'ଣ ଅଛି? ତେଣୁ ସେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ସିଂହ ଭଳିଆ ଗର୍ଜନ କରି ମୋତେ କହିଲେ, କେମିତି ଆପଣ ଏହା କହିପାରିଲେ ଓଡ଼ିଆ ବଙ୍ଗାଳୀ ସମାନ? ବଙ୍ଗାଳୀ ଭାଷାରେ ଆମେ ନୋବେଲ ପ୍ରାଇଜ ପାଇଛୁ, ଓଡ଼ିଆ ଭାଷା କ'ଣ ତାର ସମକକ୍ଷ? କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ କଥା କହିଥିଲି, ଦେଖନ୍ତୁ ମହିଷୀ ମହିଳା, ମୁଁ ତ ଆପଣଙ୍କୁ ଜାଣିନି, ଆପଣ ଭାଷା ବିଷୟରେ ଏତେ କଥା କହିଲେ, ଆପଣ ମୋତେ ଗୋଟେ କଥା କହିଲେ ଯେ ଯୋଉ ଆମେ କାନ୍ଦି ପକଉ, ଆଖିରୁ ଲୁହ ବାହାରୁଛି, ଆପଣ ବଙ୍ଗାଳୀ ଭାଷାରେ କ'ଣ କୁହନ୍ତି ନା চোখের জল? ପ୍ରତିଶବ୍ଦ କ'ଣ? What are the many synonyms of চোখের জল? ଓଡ଼ିଆ ଭାଷାରେ ଅଶ୍ରୁ, ଲୋତକ ଠାରୁ ଆରମ୍ଭ କରିକି, ଲୁହ ଠାରୁ ଆରମ୍ଭ କରିକି କେତେ ଯେ ଏବେ ସିନୋନିମ୍ସ ଅଛି, ଆପଣ ତୁଳନା କରିଦେଉଛନ୍ତି। ଆଜି ମୁଁ ଗର୍ବ କରିବି ଏ ଆମେ ସମସ୍ତେ କହୁ ଯେ ନବୀନ ପଟ୍ଟନାୟକ ଓଡ଼ିଆ କୁହନ୍ତିନି। ଓଡ଼ିଆ କହିବା ଏବଂ ଓଡ଼ିଆର ଭାବାର୍ଥ ବୁଝିବା ଭିତରେ ବହୁତ ଫରକ ଅଛି। ଆଜି ମୁଁ ଗର୍ବିତ ନବୀନ ପଟ୍ଟନାୟକ ପାଇଁ ଯେ ଯିଏ ତାଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଭାଷାର ପୁଙ୍ଖାନୁପୁଙ୍ଖ ତାର ସମସ୍ତ ରିପୋର୍ଟ ଦେଇ ଯେ ୟାକୁ ଶାସ୍ତ୍ରୀୟ ମାନ୍ୟତା ଆଣିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଆଣିଛନ୍ତି। ଏହା ଏକ 2500 ବର୍ଷର ଭାଷା ଏବଂ ଆମେ ସଂସ୍କୃତ ଠାରୁ ମଧ୍ୟ ଆହୁରି ଗରୀୟାନ ଏ ଭାଷା। ଏ ଭାଷା 2500 ଉର୍ଦ୍ଧ୍ୱ ବର୍ଷରୁ ଆସିଛି, ପାଲି ଭାଷାରୁ ଆସିଛି, ଡାଇରେକ୍ଟ ସଂସ୍କୃତ ଭାଷାରୁ ଆମେ ଆସିଛୁ। ତେଣୁ ଏ ଭାଷା ପ୍ରତି ମର୍ଯ୍ୟାଦା, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଯୋଗୁଁ ଆମେମାନେ ଆଜି ଗର୍ବିତ। ତେଣୁ ଏତିକି କହି ମୁଁ ମୋ ଭାଷଣ ରଖିବି ଯେ